ନମସ୍କାର, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଜାଗୃତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଉପଶାସ୍ତ୍ରୀ ଇନ୍ଷ୍ଟାଣ୍ଟ ଏକ୍ଜାମିନେସନ୍ର ଫର୍ମ ଫିଲ୍ ବିଷୟରେ ଆଲୋଚନା କରିବା। ତେଣୁ ଯଦି ନୂଆ କରି ଚ୍ୟାନେଲ୍କୁ ଦେଖୁଛନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେଣୁ ଆସନ୍ତୁ ଡିଟେଲ୍ସ ଦେଖିନେବା। ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଶ୍ରୀବିହାର ପୁରୀ ନୋଟିଫିକେସନ୍। ଇଟ୍ ଇଜ୍ ଫର୍ ଦ ଇନ୍ଫର୍ମେସନ୍ ଅଫ୍ କନ୍ସର୍ନ ଦ୍ୟାଟ୍ ଫିଲିଂ ଅଫ୍ ଫର୍ମସ୍ ଫର୍ ଉପଶାସ୍ତ୍ରୀ ଇନ୍ଷ୍ଟାଣ୍ଟ ଏକ୍ଜାମିନେସନ୍ 2023 ଶାଲ୍ ବି କଣ୍ଡକ୍ଟେଡ୍ ଆଜ୍ ପର୍ ପ୍ରୋଗ୍ରାମ୍ ଗିଭେନ୍ ବିଲୋ। ତେଣୁ କ'ଣ କ'ଣ ଦେଇଛି ଦେଖନ୍ତୁ। ଆସ ଦେଖିନା ଆଭେଲେବିଲିଟି ଫର୍ମ ଇନ୍ ୟୁନିଭର୍ସିଟି ୱେବସାଇଟ୍ ଡେଟ୍ ହେଲା 17/7/2023, ଯେଉଁଟାକି ଆପଣ ୟୁନିଭର୍ସିଟି ୱେବସାଇଟ୍ରୁ ଫର୍ମ ଆଭେଲେବୁଲ୍ ପାଇପାରିବେ। ତା'ର ଫିଲିଂ ଅଫ୍ ଫର୍ମସ୍ ଆଣ୍ଡ ପ୍ରିପାରେସନ୍ ଅଫ୍ ବ୍ୟାଙ୍କ ଡ୍ରାଫ୍ଟ, ଆପଣ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ କରିବା ଫର୍ମ ଫିଲ୍ କରିବାର ମାନେ ବ୍ୟାଙ୍କ ଟାଇମ୍ଟା ହେଉଛି 18/7/2023 21/7/2023। ତା'ପରେ ଡିପୋଜିଟ୍ ଅଫ୍ ଫର୍ମସ୍ ଆଣ୍ଡ ଫି ଇନ୍ ଦ ୟୁନିଭର୍ସିଟି, ତେଣୁ ଆପଣ ୟୁନିଭର୍ସିଟିର ଫର୍ମ ଆଉ ଫି ଡିପୋଜିଟ୍ କରିବାର ଟାଇମ୍ ହେଉଛି 24/7/2023 - 25/7/2023। ତେଣୁ ଆସନ୍ତୁ ପୁରା ଡିଟେଲ୍ସ ଦେଖିନ କେଉଁ କେଉଁ ମାନେ ଆକ୍ଚୁଆଲି ଏଠି କ୍ୱାଲିଫାଏଡ଼୍ ହେବେ, ଯେଉଁ ଇନ୍ଷ୍ଟାଣ୍ଟ ଏକ୍ଜାମିନେସନ୍ ଦେବା ପାଇଁ କେଉଁ କ୍ୟାଣ୍ଡିଡ଼େଟ୍ ମାନେ ସିଲେକ୍ସନ୍ ହେବେ ଦେଖ ଡିଟେଲ୍ସ ଦେଇଛି। ଦୋଜ୍ ରେଗୁଲାର କ୍ୟାଣ୍ଡିଡ଼େଟ୍ ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ବ୍ୟାଚ୍ 2021 ହୋଇଥିବ, ହୁ ହାଭ୍ ସିକ୍ୟୁର୍ଡ 35% ମାର୍କ ଇନ୍ ମାର୍କ ଅର୍ ଏଭବ୍ ଇନ୍ ଏଗ୍ରିଗେଟ୍, ଦ୍ୟାଟ୍ ଇଜ୍ 245 ମାର୍କସ୍ ଅର୍ ଏଭବ୍ ଆଉଟ୍ ଅଫ୍ 700। ମାନେ ଯେଉଁ କ୍ୟାଣ୍ଡିଡ଼େଟ୍ ମାନଙ୍କର ତାଙ୍କର 35% ମାର୍କ ସେ ମାନେ ଏଗ୍ରିଗେଟ୍ ଥିବେ, ନଚେତ୍ ତାଙ୍କ 700 ଫୁଲ୍ ମାର୍କକୁ ତାଙ୍କୁ 245 ମାର୍କରୁ ଏଭବ୍ ରଖିଥିବା ଦରକାର। ଇନ୍ ଦ ଆନୁଆଲ୍ ଉପଶାସ୍ତ୍ରୀ ଏକ୍ଜାମିନେସନ୍, ଯେଉଁ ଏବେ ଉପଶାସ୍ତ୍ରୀ ଏକ୍ଜାମିନେସନ୍ରେ ସେମାନଙ୍କ ଏତିକି କ୍ୱାଲିଫାଇଡ଼୍ ହୋଇଥିବା ଦରକାର, ସେମାନେ ହିଁ ଇନ୍ଷ୍ଟାଣ୍ଟ ଦେବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତେଣୁ ଆପଣମାନେ ସବୁବେଳେ ୟୁନିଭର୍ସିଟି ୱେବସାଇଟ୍ରେ ଆପଣ ଚେକ୍ କରନ୍ତୁ, ଯେଉଁଟାକି ତା'ର ଏକ୍ଜାମିନେସନ୍ ଡେଟ୍ କେବେ ତାହା ଡିକ୍ଲାର କରାଯାଏ ନାହିଁ। ତେଣୁ ଆପଣ ୟୁନିଭର୍ସିଟି ୱେବସାଇଟ୍ରେ କନଷ୍ଟାଣ୍ଟ ଟଚ୍ ରଖିବା ପାଇଁ କଣ୍ଟ୍ରୋଲର୍ଙ୍କ ତରଫରୁ ଆପଣଙ୍କୁ ନିବେଦନ କରାଯାଇଛି। ଯଦି କଲେଜର ମହାବିଦ୍ୟାଳୟର କିମ୍ବା ଆପଣ ଷ୍ଟୁଡେଣ୍ଟମାନେ ବି ଦେଖୁଛନ୍ତି, ତେଣୁ ଆପଣ ୟୁନିଭର୍ସିଟି ୱେବସାଇଟ୍କୁ ବାରମ୍ବାର ଟଚ୍ କରନ୍ତୁ, ଯେଉଁଟାକି ଅପଡ଼େଟ୍ ଦେଖିଥାନ୍ତୁ, ଯେଉଁଟାକି ଆପଣଙ୍କର କେବେ ଏକ୍ଜାମିନେସନ୍ ହେବ ତା'ର ଡେଟ୍ ଆନାଉନ୍ସ କରାଯିବ। ଯେବେ ଆସନ୍ତୁ ଦେଖିନେବା ଆଉ ସବୁ କ'ଣ ଡିଟେଲ୍ସ ଅଛି। ତେଣୁ ପ୍ରଥମେ ଆସନ୍ତୁ ଦେଖିନେବା ଯେଉଁଟାକି ଆପଣଙ୍କର ପ୍ରଥମେ ଦେଇଛି ଇନ୍ଷ୍ଟ୍ରକ୍ସନ୍ ଫର୍ ଉପଶାସ୍ତ୍ରୀ ଇନ୍ଷ୍ଟାଣ୍ଟ ଏକ୍ଜାମିନେସନ୍ 2023, ସେମ୍ ଜିନିଷ ଦେଇଛି। ଯେଉଁ ଇନ୍ଷ୍ଟ୍ରକ୍ସନ୍ଟା କୁହାଗଲା ଯେଉଁମାନେ 2021 ମସିହାରେ ରେଜିଷ୍ଟ୍ରେସନ୍ ହୋଇଥିବେ ଆଉ ସେମାନଙ୍କର ଏଗ୍ରିଗେଟ୍ର 35% ମାର୍କ ହୋଇଥିବ ଅର୍ ଏଭବ୍ ହୋଇଥିବେ, ନଚେତ୍ ତାଙ୍କୁ 245 ମାର୍କରୁ ଏଭବ୍ ହୋଇଥିବେ। ତେଣୁ 700 ଫୁଲ୍ ମାର୍କ ଅଛି, 245ରୁ ଅଧିକ ହୋଇଥିବା ଦରକାର, ସେଇମାନେ ହିଁ ଇନ୍ଷ୍ଟାଣ୍ଟ ଦେବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତେଣୁ ଏହାର ସବୁ ଡିଟେଲ୍ ଥାଇଛି, ଯେଉଁଟାକି ଆପଣଙ୍କର କେତେ ଏକ୍ଜାମିନେସନ୍ ଫିସ୍ ତାହା ଅଛି, ତା'ର ଆପଣ ଡିଟେଲ୍ସ ସବୁ ଦେଖିନେବେ। ଯଦି ଆପଣ ଚ୍ୟାନେଲ୍କୁ ଦେଖୁଛନ୍ତି ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର୍ କରନ୍ତୁ, କାରଣ ଏଇଟା ସମସ୍ତଙ୍କ ପାଇଁ ନିହାତି ଭାବରେ କାମରେ ଆସିବ, ଯେଉଁମାନେ ଉପଶାସ୍ତ୍ରୀ ଇନ୍ଷ୍ଟାଣ୍ଟ ପରୀକ୍ଷା ଦେଉଛନ୍ତି କିମ୍ବା ଯେଉଁ କଲେଜର ଅଧ୍ୟାପକମାନେ ଦେଖୁଛନ୍ତି। ତେଣୁ ଆକୁ ୟାର ମୋର ଟେଲିଗ୍ରାମ୍ ଗ୍ରୁପ୍ ଅଛି, ଯେଉଁଟାକି ତଳେ ଦିଆଯାଇଛି, ଆପଣ ଗ୍ରୁପ୍ରେ ଜଏନ୍ କରନ୍ତୁ। ୟାର ଫର୍ମ ଆପଣ ସେ ଗ୍ରୁପ୍ ହିଁ ପାଇପାରିବେ, ଯେଉଁଟା ଟେଲିଗ୍ରାମ୍ରେ ଜଏନ୍ କଲେ ଆପଣ ଜଏନ୍ କରିବେ, ତା'ପରେ ଏଇ ନୋଟିଫିକେସନ୍ର PDF ହେଲେ ଆପଣ ପାଇପାରିବେ। ତା'ପରେ ଏଇଟା ହେଲା ଫର୍ମ ରହିଲା, ଯେଉଁଟାକି ଡିଟେଲ୍ସ ସବୁ ଦେଇଛି, ଆପଣ ମଧ୍ୟ ଡାଉନଲୋଡ଼୍ କରି ଦେଖିନେବେ। ତା'ପରେ ଆସିଲା କୋଶ୍ଚିନ୍ ପେପର୍ ଷ୍ଟେଟମେଣ୍ଟ, ଯେଉଁଟାକି କଲେଜ୍ମାନଙ୍କ ପାଇଁ ଏଇଟା ସବୁ ଦରକାର, ଏଗୁଡ଼ା ସବୁ କଲେଜ୍ମାନଙ୍କ ପାଇଁ ଦରକାର। ତେଣୁ ତା'ପରେ ଆଲଫାବେଟ୍ ଆକାଉଣ୍ଟ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆଲଫାବେଟିକାଲ ଆକାଉଣ୍ଟ ଷ୍ଟେଟମେଣ୍ଟ, ତା'ପରେ ଚେକ୍ ଲିଷ୍ଟ। ତେଣୁ ଏତିକି ସରିଯାଇଛି। ତେଣୁ ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।